ନମସ୍କାର, ଆସନ୍ତୁ ନଜର ପକାଇବା ସୋନପୁର ଜିଲ୍ଲା ଖବର ଉପରେ। ଲକଡାଉନ ସମୟରେ 6 ଶିବିରରୁ 200 ୟୁନିଟ୍ ରକ୍ତ ସଂଗ୍ରହ। ସମ୍ପୂର୍ଣ୍ଣ ଖବର ଦେଖିବା। ବିଶ୍ୱବ୍ୟାପୀ କରୋନାର କରାଳ ପ୍ରକୋପରେ ସାରା ବିଶ୍ୱ ତଥା ଆମ ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହା ସହ କରୋନା ମୁକାବିଲା ପାଇଁ ଦେଶ ତଥା ରାଜ୍ୟବ୍ୟାପୀ ଲକଡାଉନ ଜାରି ରହିଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତ ଭଣ୍ଡାରରେ ଯେଭଳି ରକ୍ତ ସଙ୍କଟ ନହେବ ସେଥିପାଇଁ ଜଣେ କରୋନା ଯୋଦ୍ଧା ତଥା ସମାଜସେବୀ ଓ ରକ୍ତଦାତା ଲାନ୍ସ ନାୟକ ମନୋଜ ପଣ୍ଡାଙ୍କ ପ୍ରୟାସ ଅତୁଳନୀୟ। ସେ ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସରେ କାର୍ଯ୍ୟରତ ଅଛନ୍ତି। ଓଡ଼ିଶା ରକ୍ତଦାତା ମହାସଂଘର ସକ୍ରିୟ ସଦସ୍ୟ ମଧ୍ୟ ଅଟନ୍ତି। ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ଯେକୌଣସି ସ୍ଥାନରେ ସଚେତନତା କାର୍ଯ୍ୟ ହେଲେ ସବୁଠାରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। କେବଳ ରକ୍ତଦାନ ନୁହେଁ, ଆହୁରି ଅନେକ କାର୍ଯ୍ୟ ପାଇଁ ମଧ୍ୟ ସେ ସହରବାସୀଙ୍କର ହୃଦୟରେ ଘର କରିଛନ୍ତି। ଯୋଗ ଆୟୁର୍ବେଦରେ ଔଷଧୀୟ ବୃକ୍ଷରୋପଣ ପାଇଁ ତାଙ୍କର ପ୍ରଚେଷ୍ଟା ନିହାତି ପ୍ରଶଂସନୀୟ ଏବଂ ଯୁବ ସମାଜ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ସେ କଟକ, ବଲାଙ୍ଗୀର, ବୁର୍ଲା, ଛତିଶଗଡ଼, ଶିରିଡ଼ି, କୋଲକାତାର ବିଭିନ୍ନ ଡାକ୍ତରଖାନାର ରୋଗୀମାନଙ୍କୁ ରକ୍ତ ଯୋଗାଡ଼ କରିଛନ୍ତି। ରାଜ୍ୟରେ ଲାଗି ରହିଥିବା କରୋନା ଲକଡାଉନ ସମୟରେ ତାଙ୍କର ଉଦ୍ୟମରେ 6 ଥର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ସମୟରେ କେହି ଯେମିତି ରକ୍ତ ଅଭାବରୁ ମୃତ୍ୟୁର ସମ୍ମୁଖୀନ ନ ହେବେ ସେ ନେଇ ଶ୍ରୀ ପଣ୍ଡା ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏଭଳି ଉଦ୍ୟମକୁ ଜିଲ୍ଲାବାସୀ ଅନେକ ପ୍ରଶଂସା କରିଛନ୍ତି। କୁଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।